ବନ୍ଧୁଗଣ, ପବିତ୍ର ଦୀପାବଳି ଉପଲକ୍ଷେ ଅନେକ ଅନେକ ଶୁଭକାମନା। ଏହି ଦିନରେ ଗ୍ରହରେ ବନିବାକୁ ଯାଉଛି ଅଦ୍ଭୁତ ମହାସଂଯୋଗ। ଏହି ବର୍ଷ ଦୀପାବଳିର ପାବନ ପର୍ବ 12 ନଭେମ୍ବର ରବିବାର ଦିନ ପଡ଼ୁଛି। ଏହି ଦିନ ଆୟୁଷ୍ମାନ ଓ ସୌଭାଗ୍ୟ ଯୋଗ ବନୁଅଛି। ଏଥିପାଇଁ ଏହି ବର୍ଷ ଦୀପାବଳି ଶୁଭ ଯୋଗରେ ପଡ଼ୁଛି। ଏହି ଦିନଠାରୁ କିଛି ରାଶିଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଏମାନଙ୍କ ଉପରେ ପଡ଼ିବାକୁ ଯାଉଛି। ଏମାନେ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ଆସନ୍ତୁ ଜାଣିବା ସେହି ରାଶିର ବିଷୟରେ। ମେଷ ରାଶି, ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ ଅଶେଷ କୃପା ଦୃଷ୍ଟି ରହିବ। ସମୟ ଶୁଭ ସାବ୍ୟସ୍ତ ହେବ। ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହେବେ। ଏହି ସମୟରେ ନୂଆ ବ୍ୟାପାର ଆରମ୍ଭ କରିବେ। ଅଟକିଥିବା ଟଙ୍କା ଫେରସ୍ତ ପାଇବେ। ସେୟାର ବଜାରରେ ନିବେଶ କରିଥିଲେ ଲାଭପ୍ରାପ୍ତ ହେବେ। ସିଂହ ରାଶି, ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ହେବ। ପୁରୁଣା ଋଣରୁ ମୁକ୍ତି ପାଇବେ। କାର୍ଯ୍ୟକ୍ଷେତ୍ରରେ ସହଯୋଗୀଙ୍କର ସମର୍ଥନ ପାଇବେ। ଆଗାମୀ ସମୟ ବହୁତ ଖାସ୍ ରହିବ। ବିଦ୍ୟାର୍ଥୀମାନେ ସଫଳତା ହାସଲ କରିବେ। କନ୍ୟା ରାଶି, ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅଶେଷ କୃପା ପ୍ରାପ୍ତ ହେବ। ଖରାପ ସମୟ ଦୂର ହେବ। ଆଗାମୀ ସମୟ ଅନୁକୂଳ ରହିବ। ଚାକିରି ବ୍ୟାପାର କ୍ଷେତ୍ରରେ ଅର୍ଥ ଲାଭ କରିବେ। ଆପଣଙ୍କ ଦ୍ୱାରା କରାଯାଇଥିବା ପରିଶ୍ରମର ଫଳ ପାଇବେ। ପାରିବାରିକ ସୁଖ ବୃଦ୍ଧି ପାଇବ। ମିଥୁନ ରାଶି, ଆପଣଙ୍କ ପାଇଁ ଦୀପାବଳି ପରଠାରୁ ଭାଗ୍ୟର ସହଯୋଗ ମିଳିବ। ଆପଣ ଭାଗ୍ୟଶାଳୀ ହେବେ। ଭାଗ୍ୟ ସୁନାଠାରୁ ଅଧିକ ଚମକିବ। ଯେଉଁ କାମରେ ହାତ ଦେବେ ସେଥିରେ ସଫଳ ପାଇବେ। ସମାଜରେ ମାନ ସମ୍ମାନ ପ୍ରାପ୍ତ ହେବ। ଅଟକିଥିବା ଟଙ୍କା ଫେରି ପାଇବେ। ଅଟକିଥିବା କାମ ଆରମ୍ଭ ହେବ। କୁମ୍ଭ ରାଶି, ଆପଣଙ୍କ ପାଇଁ ପବିତ୍ର ଦୀପାବଳି ଠାରୁ ସମୟ ଭାଗ୍ୟଶାଳୀ ରହିଛି। ଅଚାନକ ଧନ ଲାଭ ହେବ। ସଫଳତାର ଅବସର ପ୍ରାପ୍ତ ହେବେ। ଆର୍ଥିକ ସ୍ଥିତି ମଜବୁତ ରହିବ। ମକର ରାଶି, ମା ଲକ୍ଷ୍ମୀଙ୍କ ବିଶେଷ କୃପା ପ୍ରାପ୍ତ ହେବ। ଯେଉଁ କାମରେ ହାତ ଦେବେ ତାହା ପୂରଣ ହେବ। ବେରୋଜଗାରକୁ ଭଲ ରୋଜଗାର ମିଳିବାର ସମ୍ଭାବନା ଅଛି। କ୍ୟାରିୟରରେ ଆଗକୁ ବଢ଼ିବେ। ନୂଆ ବ୍ୟବସାୟ ଆରମ୍ଭ କରିବାର ଆର୍ଥିକ ସ୍ଥିତି ମଜବୁତ ରହିବ। ତୁଳା ରାଶି, ଆପଣ ଅତ୍ୟନ୍ତ ଭାଗ୍ୟଶାଳୀ ହେବାକୁ ଯାଉଛି। ଭାଗ୍ୟର ସାଥ ମିଳିବ। ଚାକିରି ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଲାଭପ୍ରାପ୍ତ ହେବେ। ପ୍ରେମ ପ୍ରସଙ୍ଗରେ ଚାଲୁଥିବା ବାଧା ଦୂର ହେବ। ମହିଳା ହସ ଖୁସିରେ ସମୟ ବିତାଇବେ।